ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଖକୁ ପୁଣି ସ୍ୱାଗତ କରୁଛି ଓଡ଼ିଆ ସିରିଏଲକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି 11 ଅକ୍ଟୋବରର ତାରିଣୀ ଆଖିର ତାରାର ଏକ ନୂଆ ଅପଡ଼େଟ୍ ଭିଡ଼ିଓକୁ। ତେବେ ଚାଲନ୍ତୁ ଆମ ଶୋକୁ ଆରମ୍ଭ କରିବା। ଆଜି ତାରିଣୀ ତା ବେଡ଼ରୁମ୍କୁ ଯିବା ସମୟରେ ସେ ଦେଖିଲା ଯେ ତା ତୁଷାର, ମାନେ ତା ହଜବେଣ୍ଡ, ମନ ଦୁଃଖ କରି ଶୋଇଛି। ତ ସେ ପୁରୁଣା କଥା ଭାବିଲା, ତୁଷାର ଯେପରି ତା ପିଉସୀ ମା ଠାରୁ ଅଲଗା ହେଇଯାଇଛି, ତା ବଡ଼ ମାଆଙ୍କ ଠାରୁ, ଏବଂ ସେ ତାରିଣୀ ତା ନିଜକୁ ଦୋଷୀ ମନେ କରି ଶୋଇପଡ଼ିଲା। ସେତେବେଳେ ତାରା ସ୍ୱପ୍ନ ଦେଖିଲା ଯେ ତା ଜେଜେବାପା, ତୁଷାର ଜେଜେବାପା, ତୁଷାର ନାଁରେ ଜୋରସେ ଚିଲେଇ ଡାକୁଛନ୍ତି। ସେତେବେଳେ ସମସ୍ତେ ତଳକୁ ଓହ୍ଲେଇ ଆସୁଛନ୍ତି ଏବଂ ସେ ତାର ଭୁଲ ପାଇଁ ତାକୁ ବହୁତ ବିଗୁଡ଼ୁଛନ୍ତି। ତା ବଡ଼ ମା ମଧ୍ୟ ତୁଷାରକୁ ବହୁତ ବିଗୁଡ଼ୁଛନ୍ତି ଏବଂ ତା ବଡ଼ ମା ଦଣ୍ଡ ସ୍ୱରୂପ ତାକୁ ଆଉ ତା ତୁଷାରକୁ ଆଉ ତାରିଣୀକୁ ଗଳା ଧକ୍କା ମାରି ଘରୁ ବାହାର କରିଦେଉଛନ୍ତି। ଏ ସମସ୍ତେ ନିଦ ଭାଙ୍ଗିଗଲା ଏବଂ ତାର ଶପଥ କଲା ଯେ ସେ ତାର ଜିଜୁ ଆଉ ତା ପିଉସୀ ମାକୁ ମିଶେଇକି ହିଁ ରହିବ। ତା ପରଦିନ ସକାଳେ ତାରା ଆସି ଡାଇନିଂ ହଲ୍ରେ ଡାଇନିଂ ଟେବୁଲରେ ବସିଥିଲା। ସେତେବେଳେ ତୁଷାର ତା ଜେଜେବାପା ପାଖକୁ ଯାଇ ସବୁ କଥା କହିଲା ଏବଂ ତା ଜେଜେବାପା କହିଲେ ଯେ ତାରା ଆସି ରହିବାର ବହୁତ ଦିନ ହେଇଗଲାଣି ଏବଂ ତାରା ଯିବାର ବନ୍ଦୋବସ୍ତ କର। ସେତେବେଳେ ଜେଜେ ଏତିକି କହିକି ତଳକୁ ଆସିବା ସମୟରେ ଦେଖିଲେ ଯେ ତାରା ଡାଇନିଂ ଟେବୁଲ ପାଖରେ ବସିଛି। ସେତେବେଳେ ତାରା ଜେଜେବାପାକୁ ଦେଖିକିନା ଗୁଡ଼୍ ମର୍ଣ୍ଣିଂ ଜେଜେ କହିଲା। ସେତେବେଳେ ତା ଜେଜେବାପା କିଛି ନ କହି ରାଗିକି ଅନେଇକି ସେଇଠି ବସି ପଡ଼ିଲେ। ପରେ ସମସ୍ତେ ଆସି ଡାଇନିଂ ଟେବୁଲରେ ବସିଲେ। ଠିକ୍ 8ଟା ହେଲା ତ ସମସ୍ତେ ବ୍ରେଡ଼୍ ଆଣ୍ଡ ବଟର୍ ଖାଇବା ଷ୍ଟାର୍ଟ କଲେ। ତା କିନ୍ତୁ ତା ବଡ଼ ମା କିଛି ଖାଉନଥିଲା। ତୁଷାର ଏହା ଦେଖି ବଡ଼ ମାଆଙ୍କୁ ବ୍ରେଡ଼୍ ଆସିଲା, କିନ୍ତୁ ତା ବଡ଼ ମା ନେଲେନି। ତୁଷାର ଥୋଇଦେଲା। ତାପରେ ସିଏ ତା ନଣନ୍ଦ କହିଲା ଯେ ମୋତେ ପ୍ଲିଜ୍ ବ୍ରେଡ଼୍ଟା ପାସ୍ କରିଦେ। ତ ସେତେବେଳେ ତାରା ଓଭର ଆଡ଼ଭାନ୍ସ ହେଇ ବଟର୍ଟାକୁ ନେଇକି ତା ଜିଜୁକୁ ଦେଇଦେଉଛି ଆଉ କହୁଛି, ଜିଜୁ, ପ୍ଲିଜ୍ ତମେ ବଟର୍ ପାସ୍ କରିଦିଅ। ଏହା ଦେଖି ତା ବଡ଼ ମା ବହୁତ ରାଗିଗଲା ଏବଂ ସେ ଖାଇବା ଅଧାରୁ ସେ ଉଠିକି ପଳେଇଲା ଏବଂ ତା କାକାକୁ କହିକି ଗଲା ଯେ ମୋ ପାଇଁ ଗୋଟେ କଫି ନେଇକି ମୋ ରୁମ୍କୁ ଆସ। ତାପରେ ତା ଜେଜେବାପା ଉଠିଗଲେ, ତୁଷାର ଉଠିଗଲା, ପରେ ତାରିଣୀ କିଚେନ୍କୁ ପଳେଇଲା, ପରେ ତା ନଣନ୍ଦ ଆଉ ତା ଭାଇ ସେମାନେ ମଧ୍ୟ ଉଠିକି ପଳେଇଲେ। ତ ତାରିଣୀର ଭଉଣୀ ଯିଏକି ତାରା, ସେ ସେଇଠି ଏକଲା ବସି ରହିଲା। ପରେ କୋଠା ଉପରେ ତାରା ସେ ଟେନସନ୍ରେ ବୁଲୁଥିବା ସମୟରେ ତରୁଣ ଆସି ପହଞ୍ଚିଲା। ତା ସହ ମଜାକ କଲା, କିନ୍ତୁ ତାରା କିଛି ନ କହି ତାକୁ ବିଗିଡ଼ିଲା। ପରେ ତାଙ୍କ ଦୁଇ ଜଣ ଭିତରେ ସମ୍ପର୍କ, ମାନେ କଥା ଆରମ୍ଭ ହୋଇଗଲା। ତ ଏତେ ସମୟ ଭିତରେ ଆମ ଏପିସୋଡ଼ଟି ଶେଷ ହେଇଯାଇଛି। ତ ଆଗକୁ କ'ଣ ହେବ ଆମେ ଜାଣିନୁ। ତାରିଣୀ ଆଖିର ତାରା ଆଗକୁ କେଉଁ ମୋଡ଼ ନେଇ ଆସିବ, ଏଇଟା ମଧ୍ୟ ଆମେ ଜାଣିନୁ। ଯଦି ଆପଣ ଜାଣିଥାନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯଦି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି। ତ ଆମେ ରହୁଛୁ, ନମସ୍କାର।